ଖରା ଦିନରେ ସବୁଠାରୁ ଲାଭଦାୟକ ହୋଇଥାଏ ଡ୍ରାଗନ୍ ଫ୍ରୁଟ୍। ତେବେ କିଛି ଲୋକ ଡ୍ରାଗନ୍ ଫ୍ରୁଟ୍ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏ ଫଳରେ ଏମିତି ଅନେକ ଜିନିଷ ରହିଛି ଯାହା ଆପଣଙ୍କୁ ଅନେକ ଫାଇଦା ଦେବ, ତାହା ପୁଣି ସ୍ୱାସ୍ଥ୍ୟଜନକ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ କିଛି ବର୍ଷରେ ଲୋକମାନଙ୍କର ଖୁବ୍ ପ୍ରିୟ ହୋଇପାରିଛି ଡ୍ରାଗନ୍ ଫ୍ରୁଟ୍। କମ୍ କ୍ୟାଲୋରିଯୁକ୍ତ ଫଳରେ ଅନେକ ପୋଷକ ତତ୍ତ୍ୱ ରହିଥିବାରୁ ଏହାର ଚାହିଦା ବେଶ୍ ବଢ଼ିବାରେ ଲାଗିଛି। ତେବେ ଗ୍ରୀଷ୍ମ ଋତୁରେ ଲୋକଙ୍କ ପାଇଁ ଏହି ଫଳ ଖୁବ୍ ଲାଭଦାୟକ ହୋଇଥାଏ, ସେଥିପାଇଁ ଭାରତରେ ଏହାର ଲୋକପ୍ରିୟତାକୁ ଦେଖି ଡ୍ରାଗନ୍ ଫ୍ରୁଟ୍ର ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି। ତେବେ ଯଦି ଏହି ଫଳର ସ୍ୱତନ୍ତ୍ରତା ବିଷୟରେ ମୁଁ କହିବି, ଏହି ଫଳରେ ଭିଟାମିନ୍ ଏ, ଭିଟାମିନ୍ ସି, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏବଂ ଆଇରନ୍ ପରି ମିନେରାଲ୍ସ ରହିଛି। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଅଧିକ ପରିମାଣରେ ରହିଥାଏ, ଯାହା ମଣିଷର ଶରୀରର ଅନେକ ରୋଗରୁ ରକ୍ଷା କରିଥାଏ। ଡ୍ରାଗନ୍ ଫ୍ରୁଟ୍ରେ ଭରପୁର ରହିଥିବା ଫାଇବର ହଜମ ପ୍ରକ୍ରିୟାକୁ ଠିକ୍ ରଖିବା ସହିତ ଶରୀରରେ ଶର୍କରାର ପରିମାଣ ନିୟନ୍ତ୍ରଣ ରଖିଥାଏ। ଏତଦ୍ ବ୍ୟତୀତ ଡ୍ରାଗନ୍ ଫ୍ରୁଟ୍ରେ ଫେନୋଲିକ୍ ଏସିଡ୍, ଫ୍ଲାଭୋନାଇଡ୍ ଏବଂ ବିଟା ସାଲିନ ଇତ୍ୟାଦି ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ସାମିଲ ରହିଥାଏ। ଫ୍ରି ରେଡିକାଲ୍ର ଡ୍ୟାମେଜ୍ରୁ ରକ୍ଷା କରିବା ସହ ଏହା ବାର୍ଦ୍ଧକ୍ୟର ଲକ୍ଷଣ ଓ କର୍କଟ ବା କ୍ୟାନ୍ସର ରୋଗ ଭଳି ଅନେକ ରୋଗକୁ ରୋକିବାରେ ସହାୟକ ହୋଇଥାଏ। ଗତ କିଛି ବର୍ଷ ମଧ୍ୟରେ ଏହି ଫଳର ଖୁବ୍ ଚାହିଦା ବଢ଼ିଛି, କିନ୍ତୁ ଏବେ ବି ଏହି ଫଳର ସ୍ୱତନ୍ତ୍ରତା ଏବଂ ଫାଇଦା ସମ୍ପର୍କରେ ଲୋକ ଅବଗତ ହୋଇପାରୁନାହାନ୍ତି। ତେବେ ଯଦି ମାର୍କେଟରେ ବା ବଜାରରେ ଏହାର ଚାହିଦା କଥା କହିବି, ଏହାର ଚାହିଦା ତ ଅଛି, କିନ୍ତୁ ଏହି ଫଳ ଦାମ୍ ଟିକେ ଅଧିକ ହୋଇଥାଏ। କିନ୍ତୁ ଏହି ଫଳରେ ଅନେକ କିଛି ପୋଷକ ତତ୍ତ୍ୱ ଭରି ରହିଛି। ଯଦି ଆପଣ ଦୈନନ୍ଦିନ ଜୀବନରେ ଅର୍ଥାତ୍ ଆପଣ ଯଦି ଗ୍ରୀଷ୍ମ ଋତୁରେ ଖାସ କରି ଏ ଫଳକୁ ଆପଣଙ୍କ ଖାଦ୍ୟରେ ସାମିଲ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟଜନକ ଫାଇଦା ମିଳିବ ଏବଂ ଗମ୍ଭୀର ସମସ୍ୟାରୁ ମଧ୍ୟ ଆପଣ କେଉଁ ନା କେଉଁଠି ନିଜକୁ ନିୟନ୍ତ୍ରଣ ରଖିପାରିବେ। ଆଶା ଲାଗୁଛି ଆଜି ହିରୋ ଭିଡ଼ିଓଟି ବହୁତ ଇନ୍ଫର୍ମେଟିଭ୍ ହୋଇଥିବ ଆପଣମାନଙ୍କ ପାଇଁ। ଯଦି ଆଗକୁ ଏମିତି ଫିଟନେସ୍ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ନମସ୍କାର।